ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ଆଜିର ଟପିକ୍ ହେଉଛି ପରସ୍ପର ପ୍ରତି ପ୍ରେମ, ଯେଉଁଟାକି ଆମେ ଦେଖିବାକୁ ପାଇବା ବାଇବେଲରେ ପ୍ରଥମ ଯୋହନ 3 ପର୍ବ 11 ପଦରୁ 24 ପଦ ଯାଏଁ। ଆମେ ଦେଖୁ ଯୋହନ ତାଙ୍କ ଲିଖିତ ଏହି ପତ୍ରରେ ଗୋଟିଏ ବିଷୟକୁ ପ୍ରାଧାନ୍ୟ ଦେଉଛନ୍ତି, ତାହା ହେଉଛି ପ୍ରେମ। ତେଣୁ ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ତେବେ ଅନ୍ୟକୁ ପ୍ରେମ କରିବା ଯେ ନିତାନ୍ତ ଆବଶ୍ୟକ ତାହାର ଗୁରୁତ୍ୱ ସାଧୁ ଯୋହନ ଏହି ପତ୍ର ମାଧ୍ୟମରେ ଜଣାନ୍ତି। ଆମେ ଏଠାରେ ଦେଖିବା 2ଟା ବିଷୟ, ଆଉ ଯେଉଁଟା ହେଲା କି ପ୍ରଥମ ବିଷୟ ଏ ଜାଗାରେ କୁହାଯାଉଅଛି ଯେ ଯୋହନ ଏଠାରେ ଲେଖନ୍ତି ପରସ୍ପରକୁ ପ୍ରେମ କରିବା ହେଉଛି ଈଶ୍ୱରଙ୍କର ଏକ ଆଜ୍ଞା, ପୁଣି ଆମର ଏକା କର୍ତ୍ତବ୍ୟ ଅଟେ। କାରଣ ଖ୍ରୀଷ୍ଟୀୟ ବିଶ୍ୱାସ ଏହି ପ୍ରେମ ଉପରେ ଆଧାରିତ ଅଟେ। ଆଜିର ଅଂଶରେ ଯୋହନ କେତେକ ଭୟଙ୍କର ବାକ୍ୟାଂଶ ବ୍ୟବହାର କରିଅଛନ୍ତି। ପ୍ରଥମରେ ଯେ ଆପଣା ଭାଇକୁ ପ୍ରେମ ନ କରେ ସେ କଇନ୍ ତୁଲ୍ୟ ପାପାତ୍ମାର ସନ୍ତାନ ଅଟେ। ମୋ ଭାଇକୁ ପ୍ରେମ ନ କରି ଈଶ୍ୱରଙ୍କର ସନ୍ତାନ ବୋଲି କହିବା ବୃଥା ଅଟେ। ଦ୍ୱିତୀୟରେ ଯେ ଆପଣା ଭାଇକୁ ପ୍ରେମ ନ କରେ ସେ ମୃତ୍ୟୁରେ ଅଧୀନରେ ଥାଏ, ଯେଉଁଟାକି ଆମେ 14 ପଦରେ ଦେଖିବାକୁ ପାଇଥାଉ। ଏହି ମୃତ୍ୟୁ ଅନନ୍ତ ମୃତ୍ୟୁ ଅଟେ। ତୃତୀୟରେ ଯେ ଆପଣା ଭାଇକୁ ଘୃଣା କରେ ସେ ନରଘାତକ, ଆଉ ନରଘାତକଠାରେ ଯେ ଅନନ୍ତ ଜୀବନ ନଥାଏ ଏହା ତୁମେମାନେ ଜାଣ, ଯେଉଁଟାକି ଆମେ 15 ପଦରେ ଦେଖିବାକୁ ପାଉ। ତେଣୁ ଖ୍ରୀଷ୍ଟୀୟ ଜୀବନରେ ପରସ୍ପରକୁ ପ୍ରେମ କରିବା ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏହା ଆମେ ବୁଝିବାକୁ ଚେଷ୍ଟା କରୁ। ଆଉ ଦ୍ୱିତୀୟ ବିଷୟଟା ଆମେ ଦେଖିବା, ଏଠାରେ ଯୋହନ ଲେଖନ୍ତି ଖ୍ରୀଷ୍ଟ ବିଶ୍ୱାସୀ ରୂପେ ଯଦି ଆମେ ଖ୍ରୀଷ୍ଟ ଯୀଶୁଙ୍କର ପ୍ରେମ ପରିଚୟ ପାଇଅଛୁ, ତେବେ ନିଶ୍ଚୟ ଆମେ ଅନ୍ୟକୁ ପ୍ରେମ କରିବା। ଏହି ପ୍ରେମ ପ୍ରାଣଦାନର ପ୍ରେମ ଅଟେ। ଯଦିଓ ଆମେ ଅନ୍ୟ ପାଇଁ ପ୍ରାଣଦାନ କରିବାକୁ ନାହୁଁ, ତଥାପି ଅନ୍ୟର ଦୁଃଖରେ ଦୁଃଖୀ, ପୁଣି ଅନ୍ୟର ଅଭାବ ସମୟରେ ସାହାଯ୍ୟ କରିବା ଆମର ପ୍ରେମର ପରିଚୟ ପ୍ରଦାନ କରିଥାଏ। ଏଠାରେ ସେ ଲେଖନ୍ତି ଜଣେ ଜାଗତିକ ଭାବେ ସମ୍ପତ୍ତିଶୀଳ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ଯଦି ତାହା ପ୍ରତି ଆପଣା ଦୟାରୁଦ୍ଧ କରେ, ତେବେ ତାହାଠାରେ ଈଶ୍ୱରଙ୍କର ପ୍ରେମ କିପରି କହିପାରିବା, ଯେଉଁଟାକି ଆମେ 17 ପଦରେ ଦେଖିବାକୁ ପାଉ। ତେଣୁ ବାକ୍ୟରେ କି ଜିହ୍ୱାରେ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟରେ ପ୍ରେମ କରୁ, ତାହା କଲେ ଆମେ ସତ୍ୟର ସନ୍ତାନ ବୋଲି ଜଣିଯିବା ଓ ଖ୍ୟାତ ହେବା। ଯେତେବେଳେ ଜଣେ ଅନ୍ୟକୁ ପ୍ରେମ କରେ ସେ ଈଶ୍ୱରଙ୍କର ଆଜ୍ଞା ପାଳନ କରିଥାଏ, ଯେଉଁଟାକି ଆମେ ତାର 22 ପଦରେ ଦେଖିବାକୁ ପାଉ। ପୁଣି ଯେତେବେଳେ ସେ ଈଶ୍ୱରଙ୍କର ଆଜ୍ଞା ପାଳନ କରିଥାଏ, ସେତେବେଳେ ଈଶ୍ୱର ତାହାର ପ୍ରାର୍ଥନା ଶୁଣନ୍ତି ଓ ତାହାଠାରେ ବାସ କରନ୍ତି, ଯେଉଁଟାକି ଆମେ 20 ପଦରେ ଦେଖିବାକୁ ପାଉ। ତେଣୁ ପରସ୍ପରକୁ ପ୍ରେମ କରିବାର ଗୁରୁତ୍ୱକୁ ଆମେ ଭୁଲି ନ ଯାଉ। ପ୍ରେଜ୍ ଦ ଲର୍ଡ।